ଚୁଟି ସଫା କରିକି ଆସିଲେ ଯାଇକି ଚୁଟି କଟା ହେବ, ତ ମୁଁ ତାକୁ ତାପରେ ଟିଉସନ୍ ପଠେଇ ଦେଇଥିଲି। ଆଜି ତ ସନ୍ଡେ ଥିଲା ତ ସେ ଏବେ ଟିଉସନ୍ ଯାଉଛି। ସନ୍ଡେ ଦିନ ଘରେ ରହିଲେ ଖାଲି ମୋତେ ହଇରାଣ କରିବ, କିଛି ବି କରେଇ ଦେବନି। ତ ମୁଁ ଏଠି ଯାଉଛି, ଆଜି ଟିକେ ବନେଇବି ବିରିୟାନି, ତ ଭେଜ୍ ବିରିୟାନି ବନେଇବି। ଦିଦି ହେରିକା ତ ସବୁ ପୁରୀ ଯାଇଥିଲେ, ସେମାନେ ଆଜି ହେଇଯିବ, ରାତି ହେଇଯିବ ଆସିଲା ବେଳକୁ। ତ ଆଜି ଦେଇ ନନା ହେରିକା ବି ଆସିବେ, ତ ସେମାନେ ସବୁ ଆସିବେ, ସମସ୍ତେ ମିଶିକି ଆଜି ଗୋଟେ ବିରିୟାନି ବନେଇବୁ, ସମସ୍ତେ ଖାଇବୁ ମିଶିକି। ତ ଏଠି ମୁଁ ବନଉଛି, ପନିରଟାକୁ କାଟି ନେଉଛି ଛୋଟ ଛୋଟ କରିକି। ତ ନନା ଆସିଥିଲେ, ତାଙ୍କୁ ନେଇକି ଟିକେ ଲେମ୍ବୁ ପାଣି ଦେଇଦେଇଥିଲି। ରାନୀ ଏଠି ଆସିଥିଲେ, ତାଙ୍କୁ ଟିକେ ମୁଁ କାମରେ ଲଗେଇଦେଲି। ମୁଁ କହିଲି ଏଠି ଶୁଖାଅ, ଆସୁଛ ଯଦି ମୋତେ ଟିକେ କାମରେ ହେଲ୍ପ କରିଦିଅ। ସେଠି ମେସିନ୍ରେ ସବୁ ଲୁଗାପଟା ଶୁଖାଉଥିଲେ। ତ ବିରିୟାନି ପାଇଁ ମୁଁ ଏଠି ପାଣି ବସେଇ ଦେଇକି ସେଥିରେ ସବୁ ମସଲା ମସଲି ଗୋଟା ମସଲା ସବୁ ପକେଇ ଦେଇଥିଲି ବିରିୟାନିର। ଦେନ୍ ଚାଉଳ ପକେଇ ଦେଇଥିଲି ତା ଦେହରେ। ଦେନ୍ ଏପଟେ ମୁଁ ପିଆଜଟାକୁ ଫ୍ରାଏ କରି ନେଉଛି। ଦେଖନ୍ତୁ ବିରିୟାନିର ରାଇସ୍ଟା ବି ଟିକେ ହେଇଆସିଲାଣି, ଆଉ ଟିକେ ଜଷ୍ଟ ହେଇଗଲେ ହେଇଯିବ, ତାକୁ କାଢ଼ିଦେବି। ତ ରାଇସ୍ଟା ଟିକେ ଟାଣ ଥିବ, ସେଟାକୁ କଢ଼ା ହେବ। ତ ମୁଁ ଏଠି ଗୋଟେ ଛଣାରେ ରାଇସ୍ଟାକୁ ଛାଣି ଦେଇଛି, ଯେମିତି କିଛି ବି ପାଣି ନ ରହିଯିବ, ଚିପକି ନଯିବ। ତ ଭେଜିଟେବଲ୍ସ ବି ସବୁ କାଟି ଦେଇଥିଲି, ଦେଖନ୍ତୁ ପୁରା କଲର୍ଫୁଲ୍, ବହୁତ ହି ସୁନ୍ଦର ଦେଖାଯାଏ ନା ଏମିତି କଲର୍ଫୁଲ୍ ଭେଜିଟେବଲ୍ସ ଗୁଡ଼ାକ। ତ ତାକୁ ଟିକେ ତେଲରେ ଫ୍ରାଏ କରିଦେଇଥିଲି। ଦେନ୍ କିସମିସ୍ କାଜୁ ସେହିସବୁକୁ ଫ୍ରାଏ କରିଦେଇଥିଲି। କିସମିସ୍ କାଜୁ ପକେଇଲେ ଟିକେ ଅଲଗା ଫ୍ଲେଭର୍ଟା ଆସିଯାଏ, ବହୁତ ଟେଷ୍ଟି ଲାଗେ। ଯେହେତୁ ଭେଜ୍ ବିରିୟାନୀ ଆଉ ତ ନନ୍ଭେଜ୍ ନୁହଁ ନା, ତ ଭେଜ୍ ବିରିୟାନୀରେ ଟିକେ ପକେଇଲେ ଭଲ ଲାଗେ। ଏଇ ମସଲାଟା ଆକ୍ଚୁଆଲି ବିରିୟାନୀ ମସଲାଟା ଦେଇ ନେଇକି ଆସିଲେ ତାଙ୍କ ଘରଠୁ, ଏଇଟା ବହୁତ ହି ଟେଷ୍ଟି ଲାଗୁଛି ବିରିୟାନୀରେ ପକେଇଲେ, ବହୁତ ହି ଟେଷ୍ଟି ଲାଗୁଛି ବିରିୟାନୀର ଫ୍ଲେଭର୍ଟା ବଢ଼ିଆ ଆସୁଛି। ଏଇଟା କେଉଁଟା ୱାଟର୍ ଫ୍ୱାଟର କିଛି ବି ଦରକାର ନାହିଁ, ଖାଲି ମସଲାଟା ପକେଇଦେଲେ ସବୁ ଯାକ ଫ୍ଲେଭର୍ ଦେଇଦେବ। ତ ମସଲାଟା କଷେଇ ଦେଇକି ମୁଁ ଆସି ଯାଇଥିଲି ଟିକେ ଛାତ ଉପରୁ ଲୁଗା ଶୁଖେଇବା ପାଇଁକା, ବହୁତ ସାରା ଲୁଗା ପଡ଼ିଥିଲା। ସେସବୁ ତ ରାନୀ ଶୁଖେଇ ଦେଇଥିଲେ, ମୁଁ ପୁଣି ଛାତ ଉପରକୁ ଆସିଲି ତାକୁ ଶୁଖେଇବା ପାଇଁ, ଖରା ବି ବହୁତ ଜୋର ହେଉଥିଲା। ତ ଯାଇକି ପରିବାଟାକୁ ସେଥିରେ ପକେଇକି, ପନିର ଫନିର ପକେଇକି, ଦହି ଟିକେ ପକେଇକି ତାକୁ ଟିକେ ଭଲସେ ଗ୍ରେଭିଟାକୁ ବନେଇ ବୋଲି ଟିକେ କଷେଇ ଦେଲି, ମସଲା ଆଉ ପରିବା ସବୁ ମିଶେଇକି। ତ ରାନ୍ଧି ଦିଦି ଆମର ଆସିଗଲେ ସେତେବେଳେ ଫ୍ରାଏଡ୍ ଅନିଅନ୍ ଖାଇବା ପାଇଁ, ଆମକୁ କହିଲେ ଫ୍ରାଏଡ୍ ଅନିଅନ୍ ଚରଣି ଆସିଗଲେ। ତ ରାକ୍ଷୀ ଦିଦି ଆଉ ରାନୀ ଏଠି ଦେଖନ୍ତୁ ବସିକି ଦୁଇ ଜଣ ଯାକ ଫୋନ୍ ଦେଖୁଛନ୍ତି। ଦେଇ ଆକ୍ଚୁଆଲି ପଠେଇଥିଲେ ରାନୀକୁ ମୋତେ ହେଲ୍ପ କରିବା ପାଇଁ, ସେଇଠି ବସି କୁରକୁରି ଖାଉଛନ୍ତି ରାକ୍ଷୀ ଦିଦିଙ୍କ ସହିତ। ତ କ'ଣ କହିବା ଆଉ, ଆଙ୍କ କଥା ମୋତେ ସରିଗଲାଣି ଏବେ ସବୁ କାମ। ତ ଏବେ ଆମେ ବିରିୟାନୀକୁ ବଢ଼ିଆ ସାରେ ଲେୟରିଂ ଦେଇଦେବା, ଟିକେ ରାଇସ୍ ପକେଇ ଦେଇକି ସେଥିରେ ଫ୍ରାଏଡ୍ ଅନିଅନ୍, ଧନିଆ ଆଉ ଆମର ପୁଦିନା ପତ୍ର, ବାକି ମସଲାଟା ଯେଉଁ ବନେଇଥିଲେ ସେଟାକୁ ବନେଇ ଦେଇକି ତାକୁ ଦେଇଦେବା ଟିକେ ଭାପ। ତ ଭାପ ଦେଇସାରିଲା ପରେ ହେଇଗଲାଣି ଏବେ ବିରିୟାନୀ ରେଡ଼ି। ତ କଚୁମ୍ବର ବି ମୁଁ ରେଡ଼ି କରିଦେଇଥିଲି, ତ ହଜବ୍ୟାଣ୍ଡଙ୍କ ପାଇଁ ଆଗ ଟିକେ ପ୍ୟାକ୍ କରିଦେଲି। ନନା ଆଉ ରାନୀ ଏପଟେ ଖାଉଥିଲେ, ଭଣଜା ଯାଇଥିଲେ, ତାଙ୍କର କୋଲ୍ଡ ଡ୍ରିଙ୍କ ଆଣିଲେ ଯାଇକି ସେ ବିରିୟାନୀ ଖାଇବେ। ଇଆଡ଼େ ଟିକେ ଟିକେ କୋଲ୍ଡ ଡ୍ରିଙ୍କ ପିଇବେ, ଦେଖୁନାହାନ୍ତି ଏଠି କୋଲ୍ଡ ଡ୍ରିଙ୍କ ବଟଲ୍ ବି ଆସିଗଲାଣି। ତ ମାହିକୁ ସେପଟେ ଦେଇ ଖୁଆଇ ଦେଉଥିଲେ, ତ ସେମାନେ ସବୁ ବସିକି ଖାଇଲେ, ବଡ଼ିଆ ଟେଷ୍ଟି ବି ହେଇଥିଲା କହୁଥିଲେ। ତ ୟାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଥିଲି, ନନା ତାଙ୍କ ପାଇଁ ଟିଫିନ୍ଟାକୁ ନେଇକି ଗଲେ, ସେ ଖାଇସାରିଲା ପରେ ସେମାନେ ନେଇକି ଗଲେ। ଦେନ୍ ଆମେ ମାମା ମୁଁ ଆଉ ଦେଇ ଆମେ ତିନି ଜଣ ବସିପଡ଼ିଲୁ ଖାଇବା ପାଇଁକା। ବିରିୟାନୀଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା, ମାହି ଆମର ସେଠି ଭିଡ଼ିଓ ବନାଉଥିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜାଣିବେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଭଲରେ ଥାଆନ୍ତୁ ସମସ୍ତେ।